ଲାଗିଲି। ଆଜିର ଜର୍ଣ୍ଣି ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଜଝଙ୍ଗ, ଏଇଠୁ ସିଧା ରାସ୍ତା ହେଉଛି କେନ୍ଦ୍ରାପଡ଼ା ଅଭିମୁଖେ, ଇଆଡ଼ୁ ହେଉଛି ଆଳି ରାଜନଗର ପଟ୍ଟାମୁଣ୍ଡେଇ ଚାନ୍ଦବାଲି, ଏଇଟା ହେଉଛି କଟକ ଚାନ୍ଦବାଲି ରୋଡ଼। ଆଉ ଆଜିର ଆମର ଗସ୍ତଟା ହେଉଛି କେନ୍ଦ୍ରାପଡ଼ାରୁ ଆଖଣ୍ଡଳମଣି ମହାପ୍ରଭୁଙ୍କ, ତ ଚାଲନ୍ତୁ ଏବେ ଡେରି ନକରି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଦିସ୍ ଇଜ୍ ୟୋର୍ କୃଷ୍ଣ ସାଇନିଂ ୱିଥ୍ ମି ଟ୍ରାଭେଲିଂ କେନ୍ଦ୍ରାପଡ଼ା ଟୁ ବୁଲି ଯାଉଛି ମହାପ୍ରଭୁ ଶ୍ରୀଲିଙ୍ଗରାଜ, ସରି ସାଇନିଂ କୃଷ୍ଣ ୱିଥ୍। ଏବେ ଆମେ ଯିବା କେନ୍ଦ୍ରାପଡ଼ାରୁ ଜାଗା କୋଉଠୁ ଭୁଲିଗଲା। A few moments later, Akhandalamani, Kendrapara To Akhandalamani Bike, ki baba Akhandalamani kete lagi Akhandalamani ite dele pala mu sei kotha uttam likhe ange ode eti sori jibo adhiyo dehao to chalo bolo। ପେଟ୍ରୋଲ ପକେଇକି ବାହାରିଲେ ବର୍ତ୍ତମାନ ଆମେ ମାରୁଆରେ ଅଛେ। ଆପ୍ରୋକ୍ସିମେଟଲି କହିବାକୁ ଗଲେ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ହେଉଛି 21 କିଲୋମିଟର, ଆଉ ସେଉଠୁ ପୁଣି ଆମକୁ ଯିବାକୁ ପଡ଼ୁଛି ରାଜ୍ୟ ଆଖଣ୍ଡଳମଣି ସେଉଠୁ ଯିବା। କେନ୍ଦ୍ରାପଡ଼ାରୁ ଯେତେବେଳେ ଆସୁଛୁ ମାରୁଆ ଦେଇକି ଯିବା ପାଇଁ, ଏଇଠି ଗୋଟେ ବହୁତ ଭଲ ଜାଗା ଅଛି ରଖିଥାନ୍ତୁ। ଏଇ ଜାଗାରେ ଆସି ପହଞ୍ଚିବେ, ଏଇ ଜାଗାରେ ପହଞ୍ଚିଲା ପରେ ଗୋଟେ ଛୋଟିଆ ମନ୍ଦିର ଅଛି ବାଁପଟ ସାଇଡ଼କୁ ଅରେଞ୍ଜ କଲର୍ର ଦେଖିବେ ହେଲା, ତ ଏଇଠୁ ଆପଣମାନଙ୍କୁ ଭିତରକୁ ଯିବାକୁ ପଡ଼ିବ ଆରଡ଼ି ପାଇଁ, ତ ଏ ରାସ୍ତାଟା ମନେ ରଖିଥିବେ। ମୁଁ ଆସିଲା ପରେ ଆପଣଙ୍କୁ ଫୁଲ୍ ଏଇ ମନ୍ଦିର ମୁଁ ଆପଣଙ୍କୁ ଗଲାବେଳେ ଦେଖେଇ ଯାଇଥିଲି ଅରେଞ୍ଜ କଲର୍ର ମନ୍ଦିର, ଦେନ୍ ଆପଣଙ୍କୁ କହିଥିଲେ ଏଇ ରାସ୍ତାରେ ଯିବାକୁ ପଡ଼ିବ। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଏଇଟା ହେଲା ଚାନ୍ଦବାଲିରୁ ପଟ୍ଟାମୁଣ୍ଡେଇ ବା କେନ୍ଦ୍ରାପଡ଼ା ରାସ୍ତା, ଇଆଡ଼କୁ ଗଲେ କେନ୍ଦ୍ରାପଡ଼ା, ତ ସେଇ ସାଇଡ଼୍ରେ ଯଦି ଆପଣ ଇଆଡ଼କୁ ଯାଉଛନ୍ତି ଇଆଡ଼େ ରାଜକନିକା ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ କୁଆଡ଼େ ଚାନ୍ଦବାଲି, ତ ଆପଣମାନେ ଭଲ ଠିକ୍ସେ ଦେଖିନିଅନ୍ତୁ ଏଇ ଛକ, ଆପଣମାନଙ୍କୁ ଏଇ ଛକରୁ ସିଧା ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ରାଇଡ଼୍ ଷ୍ଟାର୍ଟ କରିବା। ଛକ ଆପଣ ଏଇ ଛକରୁ ଯେଉଁଠି ଏମିତି ମନ୍ଦିର ଦେଖିବେ ସେଉଠୁ ରାଇଟ୍ ସାଇଡ଼୍କୁ ଯିବେ, ବିକଜ୍ ଏଇଟା ହେଉଛି ଗୋଟିଏ ରାସ୍ତା ଯେଉଁଟାକି ଆପଣମାନଙ୍କୁ ଆଖଣ୍ଡଳମଣିକୁ ନେଇକି ଯିବ। ଆପଣ ଯଦି ରାସ୍ତାକୁ ଏପଟ ସେପଟ କରୁଛନ୍ତି ତ ଆଇ ଥିଙ୍କ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ, ବିକଜ୍ ଆପଣଙ୍କୁ ଗୋଟେ ରାସ୍ତା ହିଁ କଣ୍ଟିନ୍ୟୁ କରିବାର ଅଛି, ତ ଏଇ ଗୋଟେ ରାସ୍ତା କେବେ ବି ଆପଣ ଭୁଲିବେନି। ସେଇଠି ଯେଉଁ ମନ୍ଦିର ଗଲା ମନ୍ଦିର ପାଖରୁ ପୁରା ଆପଣଙ୍କୁ ଗୋଟେ ରାସ୍ତା କଣ୍ଟିନ୍ୟୁ କରିବାକୁ ପଡ଼ିବ ଅପ୍ ଟୁ 3 କିଲୋମିଟର, ତ 3 କିଲୋମିଟର ଗଲା ପରେ ହିଁ ଆପଣଙ୍କୁ ଗୋଟେ ମାର୍କେଟ୍ ପଡ଼ିବ ମାର୍କେଟ୍, ତ ବର୍ତ୍ତମାନ ଆମେ ଆସିକି ପ୍ରାୟତଃ ଓଡ଼ାବର ମାର୍କେଟ୍ ଉପରେ ପହଞ୍ଚି ଯାଇଛୁ।
ଆପଣ ଯେଉଁପଟରୁ ବି ଆସନ୍ତୁ ଓଳାବରଟା ଆପଣଙ୍କ ଏପଟରେ ସର୍ଟକଟ୍ ହେବ, କାହିଁକିନା ଆପଣ ମେନ୍ ରୋଡ଼ରୁ ବାସ୍ 4 କିଲୋମିଟର କ୍ରସ୍ କଲା ପରେ ହିଁ ଆପଣଙ୍କୁ ଓଳାବର ମାର୍କେଟ୍ ପଡ଼ିଯାଉଛି। ଆପଣମାନେ ସେ ଓଳାବର ମାର୍କେଟରେ ପହଞ୍ଚିଲା ପରେ ପୁରା ରସ୍ ମାର୍କେଟ୍ ଆପଣଙ୍କୁ ଏମିତି ମାର୍କେଟ୍ କ୍ରସ୍ କରିବାର ଅଛି। ଏଇଠୁ ଆପଣଙ୍କୁ ରୁଦ୍ର କ୍ୟାମେରା ସମ୍ଭାଳିବ, ରୁଦ୍ର କ୍ୟାମେରା ତାକୁ ଏମିତି ଓଳାବର ମାର୍କେଟଟା କ୍ରସ୍ କରିବାକୁ ପଡ଼ିବ। ଏଇଟା ବହୁତ ରସ୍ ମାର୍କେଟ୍, ଆସିଲା ବେଳେ ଟିକେ କେୟାରଫୁଲି ଆସିବେ, କାହିଁକିନା ଏ ମାର୍କେଟର 2 ବାଟ ଅଛି, 3 ବାଟ, ଏଇଟା 4 ଛକି। ଆପଣମାନେ ଦେଖୁଥିବେ ସିଧା ସିଧା ସାଇଡ଼କୁ ଅଛି, ଲେଫ୍ଟକୁ ଅଛି, ରାଇଟ୍କୁ ଅଛି, ତ ଆପଣଙ୍କୁ କୁଆଡ଼େ ଯିବାର ନାହିଁ, ଆପଣଙ୍କୁ ବାସ୍ ସିଧା ରାଇଟ୍ କରିବାର ଅଛି। ଯୁଆଡ଼େ ବି ଯିବେ ଆପଣ ଗୋଟେ କଥା ମନେ ରଖିଥିବେ, ଗୋଟିଏ ରାସ୍ତା ହିଁ କଣ୍ଟିନ୍ୟୁ କରିବେ, ଗୋଟେ ସିଧାରେ ହିଁ ଆପଣମାନେ ଯିବେ। ତ ଏଇଟା ହେଲା ଓଳାବର ମାର୍କେଟ, ଓଳାବର ମାର୍କେଟରୁ ଆମେ ସିଧା ଯାଉଛୁ। ଡାଇରେକ୍ଟ ରାଇଡ଼ କଲା ପରେ ପାଖାପାଖି ଦମଣ୍ଡାରୁ ମୁଁ ଯେଉଁଠି ଦେଖିଥିବି ଗୋଟେ ଛୋଟିଆ ଫଟୋ ମୋ ଥମ୍ବନେଲ୍ରେ ଯେଉଁଠି ଥିଲା ଦମଣ୍ଡା, ତ ଆପଣ ଏଇ ଦମଣ୍ଡାରୁ ଯଦି ଆପଣ ଏଇଠୁ ସିଧା ଆପଣଙ୍କୁ ମୁଁ ଏଇଠୁ ଦେଖାଇ ଦେଉଛି, ଦେଖନ୍ତୁ ଏଇଠି ଲେଖା ହେଇଛି କନପୁର, ଏଇ ଜାଗାରେ ଲେଖା ହେଇ ଦେଖନ୍ତୁ ଏଇଠୁ ରହିଲା, ଏଇଠୁ ଏପଟ ସାଇଡ଼କୁ ଗଲେ ଆପଣ ପାଇଯିବେ କ'ଣ ନା ଇଏ ରାସ୍ତା, ଯଦି ଆପଣମାନେ ଏଇଠୁ ସିଧା ଯାଉଛନ୍ତି ତ ଏଇ ସିଧାଟା ହେଉଛି ଆପଣମାନଙ୍କ ପାଇଁ ଘାଟ। ତ ଯଦି ଆପଣ ଘାଟ ପାରିବା ପାଇଁ ଚାହୁଁଛନ୍ତି ଡଙ୍ଗା ସାହାଯ୍ୟରେ ଯିବା ପାଇଁ ତ ଏଇପଟରେ ଆପଣମାନେ ଯାଇପାରିବେ, ଯଦି ଆପଣମାନେ ଚାହିଁବେ ବାଇ ଡିଫଲ୍ଟ ପୋଲରେ ଯିବା ପାଇଁ ଯେଉଁଥିରେ ଆମେ ବର୍ତ୍ତମାନ ଯିବୁ, ତ ଆପଣମାନଙ୍କୁ ଏଇ ରାସ୍ତାରେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ରାଇଡ଼ ଆରମ୍ଭ କରୁଛନ୍ତି ସେ ଯେଉଁ ଛକରୁ, ଯେଉଁ ଛକ କି ହନୁମାନ ଥିଲେ, ତ ସେ ହନୁମାନ ପାଖ ଛକରୁ ଜଷ୍ଟ ଆଉ ଟିକେ ଆଗକୁ ଆସିଲା ପରେ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ ଏଇ ଛକରେ। ତ ଏଇ ଛକରେ ଗୋଟେ ସ୍କୁଲ ଅଛି, ଆମ ଅଙ୍ଗନବାଡ଼ି କେନ୍ଦ୍ର ବରାହ ଦେମଣ୍ଡା, ତ ଏଇପଟରେ ଆପଣମାନଙ୍କୁ ସିଧା ଯିବାକୁ ପଡ଼ିବ ବାଇ ଡିଫଲ୍ଟ ଅଫ୍ 2-3 କିଲୋମିଟର୍ସ। ତ ଏଇ ରାସ୍ତାରେ ଆପଣମାନେ ଯେତେବେଳେ ସିଧା ଯାଉଛନ୍ତି ତ ଫାଷ୍ଟ ଆପଣମାନେ ପାଇଯିବେ ଗୋଟେ ତାରିଣୀ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଗୋଟେ ପାଇବେ, ତ ବୁଦ୍ଧେ ମାଆଙ୍କ ମନ୍ଦିରରେ କିଛି ପ୍ରୋଗ୍ରାମ ହେବାକୁ ଆଗକୁ ଅଛି, ତ ସେଥିପାଇଁ ବନ୍ଧାବନ୍ଧି ବି ଚାଲିଛି। ଯେତେବେଳେ ପହଞ୍ଚିଯିବେ ଆସିକି ଏ ଜାଗାରେ ଏଇ ପୋଲ ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ, ମନେ ରଖିଥାନ୍ତୁ ଏଇଟା ହେଉଛି ପ୍ରଥମ ପୋଲ, ଛୋଟ ପୋଲଟି, ତ ଏ ପୋଲ ଆପଣ ଏଇ କ୍ରସ୍ କଲେ ଯାଇହେବନି। ଏ ପୋଲଟା କ୍ରସ୍ କଲା ପରେ ଏଇଟା ଟିକେ ଖରାପ ଅବସ୍ଥାରେ ଅଛି, ଦେଖିପାରୁଥିବେ ମାଲୋ, ତ ଏଠି କୁମ୍ଭୀର ଆତଙ୍କ ପାଇଁ ଦେଖିପାରୁଥିବେ ଜାଲି ଦିଆଯାଇଛି କୁମ୍ଭୀର ଆତଙ୍କ ପାଇଁ, ତ ଏଇଟା କୁମ୍ଭୀର ନଈ, ଆପଣମାନଙ୍କୁ ଫାର୍ଷ୍ଟ ଏଇ ପୋଲଟା କ୍ରସ୍ କରିବାକୁ ପଡ଼ିବ। ଦେନ୍ ଏ ପୋଲ କ୍ରସ୍ କଲା ପରେ ଆପଣମାନେ କଣ୍ଟିନ୍ୟୁଅସ୍ଲି ରାଇଡ଼ କରିବେ, ତ ଆପଣଙ୍କୁ ଗୋଟେ ଆଉ ଗୋଟେ ବଡ଼ ପୋଲ ପଡ଼ିବ, ତ ସେ ବଡ଼ ପୋଲ ପରେ ହିଁ ଆପଣମାନେ ଯାଇକି ଆପଣମାନଙ୍କ ଡେଷ୍ଟିନେସନରେ ପହଞ୍ଚିପାରିବେ, ଯେଉଁଟାକି ଆମର ବାବାଙ୍କ ମନ୍ଦିର। ମୁଁ ଯେତେବେଳେ ଆସିଥିଲି ଏ ପଡ଼ିଆରେ କ୍ରିକେଟ୍ ଖେଳ ହେଉଥିଲା, ବହୁତ ଜୋରସୋରରେ କ୍ରିକେଟ୍ ଚାଲିଥିଲା, ଏବେ ବି କ୍ରିକେଟ୍ ଚାଲିଛି, ପିଲା ଛୋଟ ଛୋଟ ପିଲା ଖେଳୁଛନ୍ତି, ବଡ଼ ପିଲା କେହି ନାହାନ୍ତି, କିନ୍ତୁ ବହୁତ ଜୋରସୋରରେ କାଲି କ୍ରିକେଟ୍ ଚାଲିଥିଲା। ଆପଣମାନେ ଏମିତି ରାଇଡ଼ କରିବେ, କଣ୍ଟିନ୍ୟୁଅସ୍ଲି ରାଇଡ଼ କରିବେ, ହେଉଛନ୍ତି ଚାଷୀ, ତ ମୁଁ ଆପଣମାନଙ୍କୁ ଫ୍ରଣ୍ଟରେ ଦେଖାଇ ଦେବାକୁ ଚାହୁଁଛି। ଏଇଟା ହେଉଛି ସେଇ ପୋଲ ଯେଉଁ ପୋଲ କି ଆମକୁ କ୍ରସ୍ କରିକି ଯିବାର ଅଛି, ଆଉ ଆମେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଡଙ୍ଗା ଗୁଡ଼ିକ ବି ଅଛି, ତ ସେଇ ଡଙ୍ଗାରେ କିନା ଲୋକ ନଦୀ ପାର ହୁଅନ୍ତି, ଆଗପଟରେ କିନା ଇଏ ଅଛି, ବଟ୍ ଆମେ ଏହାକୁ ବର୍ତ୍ତମାନ ଇଏରେ କ୍ରସ୍ କରିବା, ପୋଲରେ କ୍ରସ୍ କରିବା। ତ ଏଇପଟ ସାଇଡ଼୍ରେ ଆମେ ଯଦି ଯିବା ବିରଜା ମନ୍ଦିର ଆଡ଼କୁ ଆମେ ଯାଇପାରିବୁ, ବିରଜା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ କ୍ଷେତ୍ରକୁ, କିନ୍ତୁ ଆମେ ଯଦି ଏଉଠୁ ରାଇଟ୍ ସାଇଡ଼୍କୁ ଯାଉଛେ ତେବେ ଆମେମାନେ ଯାଇକି ପହଞ୍ଚିପାରିବା
ପ୍ରଭୁଙ୍କ ପାଖରେ, ଆଖଣ୍ଡଳମଣି ବାବାଙ୍କ ପାଖରେ ପହଞ୍ଚି ପାରିବା। କାଲିର ଏଇ ଭିଜିଟିଙ୍ଗରେ ଆମେ ଯେତିକି ବି ଫଟୋ ଉଠାଇଥିଲୁ ସେମାନଙ୍କ ଆଗରେ ଆଉ ବହୁତ ହେଇଗଲା ବୁଲାବୁଲି। ଏବେ ଚାଲ ଘରକୁ, ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯାହା ବି କରନ୍ତୁ ବଟ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭାଇ ସହିତ ଏମିତି ରହିଥାନ୍ତୁ, ଏମିତି ଆମ ଯାତ୍ରା ଚାଲିଥାଉ। ତ ନେକ୍ସଟ ଆମର ଗୋଟେ ଭିଜିଟିଂ ଅଛି ମଙ୍ଗଳବାର ଦିନ, ସରପ୍ରାଇଜ୍ ଅଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ କାଲି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ସେୟାର କରିବି। ତ ମୋ ଇନଷ୍ଟାଗ୍ରାମରେ ଯେଉଁମାନେ ବି ନାହାନ୍ତି ସେମାନେ ବି ମୋ ସହିତ ଇନଷ୍ଟାଗ୍ରାମରେ ବି କନେକ୍ଟ ରୁହନ୍ତୁ। ତ ଏଇଠୁ ଆମେ ଏଣ୍ଡ କରୁଛୁ। ଜୟ ହିନ୍ଦ୍, ଜୟ ଓଡ଼ିଶା।